ଏବେ ସବୁ ଜାଗାରେ ହିଁ ଅଛି ଦେଖନ୍ତୁ। ମାନେ ବି ମୋ ପାଖକୁ ଆସୁଛନ୍ତି କମ୍ପ୍ଲିଟ୍ ସେଟଅପ୍ ପାଇଁ କି ଯାହା ବି ନ ରୁହନ୍ତି, ବିନା ଟେନସନରେ ରୁହନ୍ତୁ। ଆପଣମାନେ ସେମାନଙ୍କୁ ବ୍ରେକ୍ କରୁଛନ୍ତି, ତା ପାଖରୁ ଆଣନି ଜିନିଷ ଆଣନି। ଏଇ ଯେଉଁ ଗାଡ଼ିଟି ଅଛି ଟାଟା ଅଲ୍ଟ୍ରା, ଏଇଟା କ'ଣ T7? ଟାଟା ଅଲ୍ଟ୍ରା T7। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ରଶ୍ମି ଟେକ୍ନିକାଲକୁ ଆପଣଙ୍କୁ ସ୍ୱାଗତ। ମୁଁ ହେଉଛି ରଶ୍ମି, ସାଇନ୍ସ ଆମ ରଶ୍ମି ଟେକ୍ନିକ। ଆଉ ଆଜି ବ୍ଲଗ୍ଟି ଆମର ହେଉଛି, ଦେଖନ୍ତୁ ଆମର ହ୍ୱାଟ୍ସଅପ୍, ଏ ହ୍ୱାଟ୍ସଅପ୍ରେ କିଛି ଗାଡ଼ି ଆମର ଚାଲିଛି କାମ, ଯେଉଁମାନେ ବି ସେଟଅପ୍ କରିବା ପାଇଁ ଚାହୁଁଛନ୍ତି ଏମିତି ଦେଖନ୍ତୁ ଗାଡ଼ି ଲାଗିଛି, କାମ ବି ଚାଲିଛି। ଏଇ ଯେଉଁ ଗାଡ଼ିଟି ଅଛି ଟାଟା ଅଲ୍ଟ୍ରା, ଏଇଟା କ'ଣ T7? ଟାଟା ଅଲ୍ଟ୍ରା T7। ଏଇ ଗାଡ଼ିଟି ଆମର ଆସିଛି କୁକୁରପେଟା, ଓ ସାଉଣ୍ଡ ନା ମେ ବି ମୁଁ ଠିକ୍ସେ ବି ଜାଣିନି, ସାଉଣ୍ଡ ନା ମେ ବି ବାବା ବାବା ସାଉଣ୍ଡ ବାବା ବାବା ସିନା ଏମିତି କ'ଣ ଗୋଟେ ସେ ଦେବେ ଦେଉଛି। ଏଇଟା ହେଉଛି ମୋ ନିଜ ଗାଡ଼ି, ଦେଖନ୍ତୁ କାମ ଚାଲିଛି। ଏଠି ନୂଆ ବକ୍ସ ସବୁ ଘୋଡ଼ାଇକି ରଖିବା ହୋଇଛି, ତାପରେ ସବୁ ଜାଗାରେ ହିଁ ଅଛି ଦେଖନ୍ତୁ, ରଖିବା ପାଇଁ ଜାଗା ନାହିଁ, ମାଲ ବନା ଚାଲିଛି ଦେଖନ୍ତୁ। ହେଇଛି ଏଡ଼ ରେଡ଼ି ହୋଇଛି, ସେପଟେ ବି ଅଛି, ଆଉ ଏଇ ଏପଟେ ବି ସବୁ ଚାଲିଛି ଦେଖନ୍ତୁ। ଏଠି ବି ମାଲ ରେଡ଼ି ହୋଇକି ଅଛି, ଏପଟେ ବି କାମ ଚାଲିଛି ଦେଖନ୍ତୁ, ଦେଖନ୍ତୁ ଏମିତି ସବୁ କାମ ଚାଲିଛି। ଯଦି ଆପଣଙ୍କର ପୁରା ଟୋଟାଲ କମ୍ପ୍ଲିଟ୍ ସେଟଅପ୍ ରିକ୍ୱାରମେଣ୍ଟ ରହୁଛି ତ ମୋ ସାଙ୍ଗରେ ଯୋଗାଯୋଗ କରିପାରିବେ। ତ ଏଇଠି ଗୋଟେ ମୁଁ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ କି ମୋ ପାଖକୁ ଆସୁଛନ୍ତି ନେବା ପାଇଁ କଣ୍ଟାକ୍ଟ କରୁଛନ୍ତି, ତ କିଛି ସାଉଣ୍ଡ ଭାଇମାନେ ସେମାନଙ୍କୁ ବ୍ରେକ୍ କରୁଛନ୍ତି, ତା ପାଖରୁ ଆଣନି ଜିନିଷ, ଆଣନି ସେ ଜିନିଷ, ପୁରୁଣା ଜିନିଷ ଦେଇଦେଉଛି। ତେଣୁକରି ଭାଇ ମୁଁ ଏମିତି କେତେ ପୁରୁଣା ଜିନିଷ ରଖିଛି ଯେଉଁଗୁଡ଼ାକି ମୁଁ ଲୋକମାନଙ୍କୁ ଦେଉଛି, ଏଇ ଭିତରେ 100 କେତେ ପିସ୍ ମୁଁ ବେଶ୍ ବିକିଛି, ତ ସେତିକି ଭିତରୁ ମୁଁ କେତେ ପୁରୁଣା କେଉଁଠୁ ଆଣିଲି? ଆଉ ଯେଉଁ ଭାଇମାନେ ବି ମୋ ପାଖକୁ ଆସୁଛନ୍ତି, ଆପଣମାନଙ୍କୁ ଯଦି ବି କିଏ କହୁଛି ତା ପାଖକୁ ଯାଆନି, ତା ଜିନିଷ ଖରାପ, ତ ତେଣୁକରି ଆପଣମାନେ ତାକୁ କ୍ୱେଶ୍ଚିନ୍ କରନ୍ତୁ ଯେ ତୁମେ କ'ଣ ଆଣିଥିଲ ଯେ ତୁମର ଖରାପ ପଡ଼ିଲା ଯେ ମୁଁ ତୁମ ମନା କରୁଛ? ତୁମେ କିଛି ଯଦି ଆଣିଛ ଖରାପ ପଡ଼ିଛି ତାହେଲେ ମୋତେ କୁହ। ତ ଭାଇମାନେ ମୋ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋଠୁ ଯିଏ ଜିନିଷ ନେଇଛି ଆପଣ ତାକୁ କଣ୍ଟାକ୍ଟ କରନ୍ତୁ, ଭଲ ମତେ ସିଏ କହିବ, ଯିଏ ନ ନେଇଛି ସିଏ କ'ଣ କହିବ? ଯେଉଁମାନେ ବି ମୋ ପାଖକୁ ଆସୁଛନ୍ତି କମ୍ପ୍ଲିଟ୍ ସେଟଅପ୍ ପାଇଁ କି ଯାହା ବି ନ ରୁହନ୍ତି, ବିନା ଟେନସନରେ ରୁହନ୍ତୁ, ଆପଣ ଆସନ୍ତୁ, ଆପଣ କେବେ ଲସ୍ରେ ପଡ଼ିବେନି, ସେଇଟା ମୁଁ ଚ୍ୟାଲେଞ୍ଜ ଦେଉଛି। ଯେଉଁମାନେ ବି ଆପଣଙ୍କୁ ମନା କରୁଛନ୍ତି ମୋ ପାଖରୁ ନେବା ପାଇଁ, ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣ ଆସନ୍ତୁ, ଆପଣ ଜିନିଷ ନିଅନ୍ତୁ, ଆଉ ତାଙ୍କୁ ହିଁ କୁହନ୍ତୁ ଯେ ମନା କରିଥିଲେ ଜିନିଷ ଆମେ ଏଇଆ ପାଇଲୁ। ଆଉ ଯେଉଁ ଭାଇମାନେ କହୁଛନ୍ତି ଯେ ନାଇଁ ଏଇଆ ଦେବ ସେଇଆ ଦେବ, ତାକୁ ଆପଣ ଚ୍ୟାଲେଞ୍ଜ କରିକି ଦେଖାନ୍ତୁ ମୋ ସାଉଣ୍ଡ କ'ଣ ବାଜୁଛି, ଆଉ ଆପଣ ମୋତେ ମନା କରିଥିଲେ ଆପଣଙ୍କ ସାଉଣ୍ଡ କ'ଣ ବାଜୁଛି, ସେଇ ଚ୍ୟାଲେଞ୍ଜ ଦେବା ପାଇଁ ମୁଁ ଏଠି ଛିଡ଼ା ହୋଇଛି। ଆପଣ ଆସନ୍ତୁ ଆଉ ମୋ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ଭଲ ମନ୍ଦ ଯାହା ବି ହେଲା ମୋତେ ହିଁ କୁହନ୍ତୁ, ପଛରେ କହିବା କିଛି ଦରକାର ନାହିଁ। ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣ ଡାଇରେକ୍ଟ ମୋ ଫେସ୍ ଟୁ ଫେସ୍ ମୋତେ ହିଁ କୁହନ୍ତୁ ଯେ ତୋଠୁ ଜିନିଷ ନେଇଛି ଏଇଆ ପ୍ରୋବ୍ଲେମ୍ ହୋଇଛି, ଆଉ ସର୍ଭିସ୍ ପାଇଁ ମୁଁ ବସିଛି, ଭଲ ମନ୍ଦ ପାଇଁ ମୁଁ ବସିଛି, ଟେନସନ୍ ନିଅନ୍ତୁନି, ବିନା ଟେନସନ୍ରେ ଆପଣ ଆସିକି ମୋ ପାଖରେ ଯୋଗାଯୋଗ କରନ୍ତୁ। ଆଉ ଗୋଟେ କଥା ରହିଛି ଆପଣଙ୍କୁ କହୁଛି, ଖାଲି ଷ୍ଟିଲ୍ କାମ କହିଲେ ଆଜ୍ଞା ମୋ ସାଙ୍ଗେ ଯୋଗାଯୋଗ କରିବିନି, କାରଣ ଷ୍ଟିଲ୍ କାମ ମୋର ନୁହଁ। ଯେଉଁ ଭାଇମାନେ ଷ୍ଟିଲ୍ କାମଟା ମୁଁ ଏଇଥିପାଇଁ କରୁଛି, ଯିଏ କମ୍ପ୍ଲିଟ୍ ସେଟଅପ୍ ନେବ ସେ ଏକାଥରକେ ଗୋଟେ ଜାଗାରେ ହିଁ କରିକି ନେବ, ସେଇ ସୁବିଧା ପାଇଁ ବି ବୋଲି ମୁଁ ଏଇ ଜିନିଷଟା କରୁଛି। ତେଣୁକରି ଯଦି ପୁରା କମ୍ପ୍ଲିଟ୍ ସେଟଅପ୍ ଦରକାର ହେଉଛି ଆପଣ ଯୋଗାଯୋଗ କରନ୍ତୁ, ପୁରା ଆପଣଙ୍କୁ ପୁରା ଟେଷ୍ଟ ଦେବି, ବଜେଇବି, ଆପଣଙ୍କୁ ମୁଁ ପଚାରିବି ଭାଇ ବାଜିଲା ସନ୍ତୁଷ୍ଟ, ଆପଣ ହଁ କରିବେ ମୁଁ ଏଠୁ ଆପଣଙ୍କୁ ଗାଡ଼ି ଛାଡ଼ିବି। ତେଣୁକରି ଯାହା ବୁଝିବା ଲୋକ ତ ଠିକ୍ ବୁଝି ଯାଇଥିବେ, ଆଉ ଅଧିକା କିଛି କହୁନି, ଜୟ ଜଗନ୍ନାଥ।